ସାହିତ୍ୟ ଅନୁରାଗୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଏହା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ କବି ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟର କିୟଦଂଶ ଆଲୋଚନା କରିଥିଲେ, ଯାହା ଆପଣମାନେ ଶୁଣିଛନ୍ତି। ଏବଂ ସେହି ସମ୍ପର୍କରେ ମୁଁ ଆଲୋଚନା କରୁଥିଲି ଯେ ରାଜା ଆଉ ଯେଉଁ ବୃକ୍ଷର ଅନ୍ତରାଳରେ ଆତ୍ମଗୋପନ କରି ମାଳିନୀ ନଦୀରୁ ଜଳ କଳସୀ ଧରିକିରି ଆସୁଥିବା ଆଉ ଋଷିକନ୍ୟା, ତିନୋଟି ଋଷିକନ୍ୟା ଅର୍ଥାତ୍ ଶକୁନ୍ତଳା, ଅନସୂୟା ଏବଂ ପ୍ରିୟମ୍ବଦା ନାମକ ତିନିଗୋଟି କନ୍ୟା ବା ରମଣୀ ଅତି ସୁନ୍ଦର। ମୁଁ ଯାହା କହୁଥିଲି ଯେ ରୂପରଣେ ଦଳି ଦେବେ ତାରୁ ଚରଣେ ଦେବକନ୍ୟାମାନଙ୍କୁ ବା ଅପ୍ସରୀ ବା ଦେବକନ୍ୟାମାନଙ୍କୁ ସୌନ୍ଦର୍ଯ୍ୟରେ ପରାଭୂତ କରିଦେବେ, ଏଇଭଳି ଅସାମାନ୍ୟ ସୁନ୍ଦରୀ ଯୁବତୀ ତିନି ଜଣଙ୍କୁ ସେ ଦେଖିଛନ୍ତି। ଅର୍ଥାତ୍ କାହାକୁ ଦେଖିଛନ୍ତି ନା ଶକୁନ୍ତଳାଙ୍କୁ, ଅନସୂୟାକୁ ଏବଂ ପ୍ରିୟମ୍ବଦାକୁ। ଦେଖି ଯେତେବେଳେ ଦେଖିଛନ୍ତି ତାହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମାନସିକ ଅବସ୍ଥା କ'ଣ ହେଇଛି ଏବଂ ସେ କନ୍ୟାମାନେ ଆସୁଛନ୍ତି କିଭଳି ଭାବରେ ଆସୁଛନ୍ତି, ଆସନ୍ତୁ କବି ଗଙ୍ଗାଧର ମେହେର ସେହି ସମ୍ପର୍କରେ କ'ଣ ଆଲୋଚନା କରିଛନ୍ତି ଶୁଣିବା। ବାମ କକ୍ଷେ ଜଳ କୁମ୍ଭ ଧରି ଅଙ୍ଗ ଲତିକା ଦକ୍ଷିଣେ ଢାଳି ବାମେ ତର ଭୁଜ ହଲାଇ ହଲାଇ ବାମେ ତର ଭୁଜ ହଲାଇ ହଲାଇ ଆସନ୍ତି ମନ୍ଥର ଚାଲି ଚାଲିଥାନ୍ତି କେହି ନୁହିଁ କାହା ଅତି ଆଗେ କି ଅତି ପଛରେ ଆ ପ୍ରେମାଳାପ କରି କରି କୌତୁକେ ନାନା ମତେ ପରସ୍ପରେ ନାନା ମତେ ପରସ୍ପର ପ୍ରେମାଳାପ କରି ବିଭିନ୍ନ ପ୍ରେମାଳାପ କାହିଁକିନା ସେମାନେ ତ ଅବିବାହିତ ଯୁବତୀ ଏବଂ ଶକୁନ୍ତଳା ଆଉ ହେଉଛନ୍ତି ଆଶ୍ରମର ପାଳିତା କନ୍ୟା, ଏମାନେ ହେଉଛନ୍ତି ସଖୀ। ତେଣୁ ତିନୋଟି ଅନ୍ତରଙ୍ଗା ସଖୀ ସେମାନେ, ଏଣୁ ଶକୁନ୍ତଳାଙ୍କ ସାଙ୍ଗରେ ଏମାନେ ପରସ୍ପର ବାର୍ତ୍ତାଳାପ କରି ମଧୁର ଆଳାପ କରିକି ଆସୁଛନ୍ତି। ବାଁ କାଖରେ କଳସୀ କକି କାଖେଇଛନ୍ତି ଏବଂ ହାତ ଗୁଡ଼ିକ ଡାହାଣ ପଟ ହାତ ଗୁଡ଼ିକ ହଲେଇ ହଲେଇ ଆସୁଛନ୍ତି ପରସ୍ପର ମଧୁର ବାର୍ତ୍ତାଳାପ କରି। ଏଣୁ କବି କହୁଛନ୍ତି ଚାଲିଥାନ୍ତି କେହି ନୁହିଁ କାହା ଅତି ଆଗ କି ପଛରେ, କିଏ ଅତି ଆଗରେ ଯାଇନି କି ସମାନ ସମାନ୍ତରାଳ ଭାବରେ ମନ୍ଥର ଗାମିନୀ କନ୍ୟାମାନଙ୍କୁ ଦେଖିକିରି ରାଜା ଅତି ଆନନ୍ଦିତ ହେଇଯାଇଛନ୍ତି। ଏବଂ କବି ଆଉ କ'ଣ ବର୍ଣ୍ଣନା କରୁଛନ୍ତି ଆସନ୍ତୁ ଶୁଣିବା। କଥାରୁ ତାଙ୍କର ଚିହ୍ନିଲେ ନୃପତି, କଥାରୁ ତାଙ୍କର ଚିହ୍ନିଲେ ନୃପତି ଏକ ନାମ ଶକୁନ୍ତଳା ଥିଲେ ଅନସୂୟା ପ୍ରିୟମ୍ବଦା ନାମ ଥିଲେ ଅନସୂୟା ପ୍ରିୟମ୍ବଦା ନାମ ଅନ୍ୟ ଯେ ବେନି ଅବଳା। ମୁଁ କହିଛି ଯେ ଜଣ ରାଜା ତାଙ୍କ କଥାବାର୍ତ୍ତାରୁ ଜାଣିଗଲେ ଯେ ଜଣଙ୍କର ନାଁ ହେଉଛି ଶକୁନ୍ତଳା, ଅନ୍ୟ ଜଣଙ୍କର ନାଁ ହେଉଛି ଅନସୂୟା ଏବଂ ଆଉ ଜଣଙ୍କର ସଖୀର ନାଁ ହେଉଛି ପ୍ରିୟମ୍ବଦା। ଏଇଭଳି ରାଜା ତିନୋଟି ନାଁ ମଧ୍ୟ ପାଇଗଲେ। ଏବଂ ତାପରେ କ'ଣ ହେଇଛି, ଶକୁନ୍ତଳା କର୍ଣ୍ଣ ଦୁହିତା ଅପର ବେନି ତାର ସହଚରି ଶକୁନ୍ତଳା ଦିଶୁଥିଲା ବେନି ପତ୍ର ଶକୁନ୍ତଳା ଦିଶୁଥିଲେ ବେନି ପତ୍ର ମଧ୍ୟରେ ପ୍ରସୂନ ପରି। ଚମତ୍କାର ବର୍ଣ୍ଣନା ହେଇଛି, ଚମତ୍କାର ବର୍ଣ୍ଣନା କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାଜା ଏ ତିନି ଜଣଙ୍କୁ ଦେଖିକିରି ମୁଗ୍ଧ ନେତ୍ରରେ ବା ମୁଗ୍ଧ ଦୃଷ୍ଟିରେ ଚାହିଁକିରି ଭାବୁଛନ୍ତି ଯେ କଥାରୁ ତାଙ୍କର ଜାଣିଗଲେ ଯେ ଜଣଙ୍କର ନାଁ ତ ଶକୁନ୍ତଳା, ଆଉ ଜଣଙ୍କର ପ୍ରିୟମ୍ବଦା, ଆଉ ଜଣଙ୍କର ଅନସୂୟା ଏବଂ ଶକୁନ୍ତଳା କର୍ଣ୍ଣ ମହର୍ଷି ବୋଲି ସେ କର୍ଣ୍ଣ ମହର୍ଷିଙ୍କର କନ୍ୟା ଏବଂ ତା'ର ଇଏ ହେଉଛନ୍ତି ସଖୀ। ଏ କଥା ଜାଣିଗଲେ ଏବଂ ମନରେ ଚିନ୍ତା କଲେ ଯେ ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟଟି କିଭଳି ନା, ଯଦି ଅନସୂୟା ଏବଂ ପ୍ରିୟମ୍ବଦା ଯୋଡ଼ିଏ ପତ୍ର ହୁଅନ୍ତି ତାହେଲେ ତା ଭିତରେ ଗୋଟିଏ ପ୍ରସୂନ ବା ବେନି ପତ୍ର, ଯେଉଁଟି ପତ୍ର ମଧ୍ୟରେ ଫୁଲଟିଏ ଥିଲେ ଯେମିତି ଆଜ୍ଞା ସୁନ୍ଦର ଦେଖାଯାଏ, ଆପଣମାନେ ଦେଖିଛନ୍ତି ଗୋଲାପ ଫୁଲରେ ଗୋଟିଏ ପତ୍ର ଥାଏ, ମଝିରେ ଗୋଲାପ ଫୁଲଟି ଥାଏ, ସେହିଭଳି ବେନି ପତ୍ର ମଧ୍ୟରେ ଦୁଇଟି ପତ୍ର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରସ୍ଫୁଟିତ ସଦ୍ୟ ବିକଶିତ ଗୋଟିଏ ପ୍ରସୂନ ବା ଫୁଲ ଭଳି ଶକୁନ୍ତଳା ଦେଖାଯାଉଥିଲେ, ତାଙ୍କର ସୌନ୍ଦର୍ଯ୍ୟଟା ବାରି ହୋଇଯାଉଥିଲା। ଏବଂ ତା ରୂପ ମାଧୁରୀ କଳା ଅଧିକାର ହୃଦରାଜ୍ୟ ରାଧାଙ୍କର, ତା ରୂପ ମାଧୁରୀ ଅଧିକାର କଲା ହୃଦରାଜ୍ୟ, ରାଜାଙ୍କର ହୃଦରାଜ୍ୟ ଅଧିକାର କରିନେଲା ଶକୁନ୍ତଳାଙ୍କର ମାଧୁରୀ ବା ସେ ପୁଷ୍ପ ବେନି ପତ୍ର ମଧ୍ୟରେ ପ୍ରସୂନ ବା ଗୋଟିଏ ସଦ୍ୟ ପ୍ରସ୍ଫୁଟିତ ସୁନ୍ଦର ଫୁଲ ଭଳିଆ ଦେଖାଯାଉଥିବା ଶକୁନ୍ତଳାଙ୍କର ରୂପ ମାଧୁରୀ ରାଜାଙ୍କର ହୃଦୟରେ ବା ମାନସ ପଟକୁ ଅଧିକାର କରିନେଲା। ଏବଂ ରାଜା ଭାବୁଛନ୍ତି
ଇଏ ଅନ୍ତଃପୁର ନାରୀ ରୂପ ସ୍ମୃତି ତାକୁ ଅନ୍ତଃପୁର ନାରୀ ରୂପ ସ୍ମୃତି ତାକୁ ଯୋଡ଼ିଲା କର ପତର ରାଜା ଯିଏ କେମିତି ଭାବନା ଆସିଗଲା ରାଜାଙ୍କ ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟ ଦେଖିକିରି ନା ଅନ୍ତଃପୁରରେ ଥିବା ରାଣୀ ରମଣୀ ରାଣୀ ଅନ୍ତଃପୁରରେ ଅନେକ ରାଣୀ ଅଛନ୍ତି ରାଜାଙ୍କର ସେତେବେଳେ ରାଜାମାନେ ଆଜ୍ଞା ଗୋଟିଏ ତ ସ୍ତ୍ରୀ ବିବାହ ହେଉନଥିଲେ ଅନେକ ରାଣୀ ସେ ରଖୁଥିଲେ ତେଣୁ ସେ ଦେଖିଲେ ଅନ୍ତଃପୁର ନାରୀ ଆଉ ରୂପସ୍ମୃତି ଅନ୍ତଃପୁରରେ ଯେଉଁ ନାରୀମାନେ ରାଜ ଅନ୍ତଃପୁରରେ ଯେଉଁ ହସ୍ତିନାର ରାଜ ଅନ୍ତଃପୁରରେ ଯେଉଁ ରାଣୀମାନେ ଅଛନ୍ତି ତାକୁ ଯୋଡ଼ିଲା କର ପତର ଆରେ ତାଙ୍କ ତୁଳନାରେ ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟ ତୁଳନାରେ ଏ ରାଜ ଅନ୍ତଃପୁରର ନାରୀମାନେ କରପତ୍ର ଯୋଡ଼ିବେ ଅର୍ଥାତ୍ ତାକୁ ଅଧିକ ସୌନ୍ଦର୍ଯ୍ୟ ବୋଲି ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟର ଆଧିକ୍ୟ କବି ଏଠି ବର୍ଣ୍ଣନା କରିଛନ୍ତି ରାଜାଙ୍କର ଏଇଟା ହୃଦବୋଧ ହେଲା ଯେ ଅନ୍ତଃପୁରରେ ଯେଉଁ ସୁନ୍ଦରୀ ନାରୀମାନେ ଅଛନ୍ତି ଏ ତାଙ୍କର ସୌନ୍ଦର୍ଯ୍ୟ ଶକୁନ୍ତଳାଙ୍କ ସୌନ୍ଦର୍ଯ୍ୟ ଆଗରେ ହାର ମାନିଯିବ ବା ଧିକାର କରିବ ଏଇଭଳି ଅଶେଷ ରୂପ ଲାବଣ୍ୟ ସୌନ୍ଦର୍ଯ୍ୟରେ ବିଭୂଷିତା ଆଉ ଅଙ୍ଗଲାବଣ୍ୟ ଧାରଣ କରିଥିବା କର୍ଣ୍ଣ ମହର୍ଷିଙ୍କର କନ୍ୟା ଯେ ଶକୁନ୍ତଳା ଆଉ ତାଙ୍କୁ ଏଇଭଳି ମନରେ ପ୍ରତିକ୍ରିୟା ଜାଗ୍ରତ ହେଲା କବି ଆଉ କ'ଣ ବର୍ଣ୍ଣନା କରୁଛନ୍ତି ଭାଙ୍ଗି ଦେଲା ବନ ବଲ୍ଲରୀ ଉଦ୍ୟାନ ଭାଙ୍ଗି ଦେଲା ବନ ବଲ୍ଲରୀ ଉଦ୍ୟାନ ଲତିକାର ଅଭିମାନ ଗୋଲାପ କଣ୍ଟକ ବନବାସୀ ବୋଲି ଗୋଲାପ କଣ୍ଟକ ବନବାସୀ ବୋଲି ବାସଙ୍ଗ କିତା ସମାନ ଆମେ ଏଇଠି ଟିକିଏ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳାଙ୍କୁ ସ୍ମରଣ କରିବା ଅଭିଜ୍ଞାନ ଶକୁନ୍ତଳାରେ ଆଉ ଏଇ ଏଇ ପ୍ରସଙ୍ଗଟି ମଧ୍ୟ ଅନୁରୂପ ଭାବରେ କବି କାଳିଦାସ କେମିତି ଆହୁରି ରମଣୀୟ କରିଛନ୍ତି ଯେ ଅନ୍ତଃପୁରରେ ନାରୀମାନେ ଅନ୍ତଃପୁର ନାରୀମାନଙ୍କର ସୌନ୍ଦର୍ଯ୍ୟ କରପତ୍ର ଯୋଡ଼ିବ ହାତ ଯୋଡ଼ିଦେବ ଯଦି ରମଣୀମାନେ ଦେଖନ୍ତି ବା ନାରୀମାନେ ହସ୍ତିନାର ରାଜ ଅନ୍ତଃପୁରରେ ଥିବା ନାରୀମାନେ ବା ରାଣୀମାନେ ଯଦି ଶକୁନ୍ତଳାଙ୍କୁ ଥରେ ଦେଖିଦେବେ ତାହେଲେ ତାଙ୍କ ସୌନ୍ଦର୍ଯ୍ୟକୁ ସେ ନିଜେ ଧିକାର କରିବେ ଏବଂ ହାତ ଯୋଡ଼ିଦେବେ ଯେ ଆମେ ଏଭଳି ଦେବକନ୍ୟା ଠାରୁ ଅପ୍ସରା ଠାରୁ ମଧ୍ୟ ଆହୁରି ସୁନ୍ଦରୀ ଶକୁନ୍ତଳା କେବେ ଦେଖିନୁ ଜୀବନରେ ଏଇଭଳି ଯେଉଁ କଥା କହୁଥିଲେ ରାଜା ତାକୁ ଆଉ ଟିକିଏ କବି ସ୍ପଷ୍ଟ କରିବା ପାଇଁ ଯାଇକରି କ'ଣ କହିଛନ୍ତି ନା ଏଠି ଶକୁନ୍ତଳା କାଳିଦାସଙ୍କର ଶକୁନ୍ତଳା ନାଟକର ପ୍ରଭାବ ପଡ଼ିଛି ଅନୁରୂପ ଭାବରେ କବି କାଳିଦାସ ଏଇଠି ବର୍ଣ୍ଣନା କରିଛନ୍ତି ଯେ ରାଜାଙ୍କ ମନରେ କ'ଣ ଜାଗ୍ରତ ହେଇଛି ଏଇ ସୌନ୍ଦର୍ଯ୍ୟକୁ ଦେଖିକିରି ନା ଶୁଦ୍ଧାନ୍ତ ଦୁର୍ଲଭମିଦମ୍ ଶୁଦ୍ଧାନ୍ତ ଦୁର୍ଲଭମିଦମ୍ ବପୁରାଶ୍ରମ ବାସିନୌ ଶୁଦ୍ଧାନ୍ତ ଦୁର୍ଲଭମିଦମ୍ ବପୁରାଶ୍ରମ ବାସିନୌ ଯଦି ଜନସ୍ୟ ଦୂରୀକୃତା ଖଳୁ ଗୁଣେଇ ହିରୁ ଧ୍ୟାନ ଲତା ବନଲତା ଭିହି ଶୁଦ୍ଧାନ୍ତ ଦୁର୍ଲଭମିଦମ୍ ଶୁଦ୍ଧାନ୍ତ ଯେ ରାଜ ଅନ୍ତଃପୁର ଶୁଦ୍ଧାନ୍ତ କହିଲେ ରାଜ ଅବରୋଧ ବା ରାଜ ଅନ୍ତଃପୁରରେ ଦୁର୍ଲଭ ଏଇଭଳି ଦୁର୍ଲଭ ବପୁ ବା ଶରୀର ଧାରଣ କରିଥିବା ଆଶ୍ରମ ବାସିନ ଆଶ୍ରମ ବା ଆଶ୍ରମରେ ବାସ କରୁଥିବା ଏଇଭଳି ସୌନ୍ଦର୍ଯ୍ୟକୁ ଧାରଣ କରିଥିବା ବାସିନୋ ଯଦି ଜନସ୍ୟ ଜନର ଯଦି ଏଭଳି ସୌନ୍ଦର୍ଯ୍ୟ ହୁଏ ତାହେଲେ ଦୁର୍ଲଭମିଦଂ ଶୁଦ୍ଧାନ୍ତଂ ରାଜ ଅନ୍ତଃପୁରରେ ଇଏ ହେଉଛି ଦୁର୍ଲଭ ରାଜ ଅବରୋଧରେ ଥିବା ରାଣୀମାନଙ୍କର ସୌନ୍ଦର୍ଯ୍ୟ ୟା ଆଗରେ କିଛି ନୁହେଁ କାହିଁକି ନା ଦୂରୀକୃତା ଆଶ୍ରମବାସିନୋ ଜନସ୍ୟ ଆଶ୍ରମବାସୀ ଜନର ଯଦି ଏଇଭଳି ସୌନ୍ଦର୍ଯ୍ୟ ତାହା ହୁଏ ତାହେଲେ ତା'ର ଗୁଣରେ ଦୂରୀକୃତା ଖଳୁ ଗୁଣେଇ ଦୂରୀକୃତା ଆକୁ ପରାଭୂତ କରିଦେବ ଦୂରୀକୃତ ମାନେ ପରାଭୂତ କରିଦେବ କିଏ ସେଇ ନା ଉଦ୍ୟାନଲତା ବନଲତା ଭି ବନଲତା ଭି ବନଲତା ଭି ଅର୍ଥାତ୍ ବନଲତା ବନଲତା ଦ୍ୱାରା ତୃତୀୟା ବଚନ ତୃତୀୟା ବିଭକ୍ତ ଏଇଟା କଥା ହେଇଛି ଯେ ବନଲତା ଦ୍ୱାରା ଗୁଣରେ ଉଦ୍ୟାନଲତାକୁ ବା ରାଜ ଅନ୍ତଃପୁର ଉଦ୍ୟାନଲତା ଏଠି କିଏ ସେ ନା ରାଜ ଅବରୋଧ ବା ରାଜ ଅନ୍ତଃପୁରରେ ଥିବା ରମଣୀ ବନଲତା କିଏ ସେ ନା ଶକୁନ୍ତଳା ତେଣୁ ଦୂରୀକୃତା ଖଳୁ ଗୁଣେଇ ତେଣୁ ରୂପ ଏବଂ ଗୁଣରେ ସମନ୍ୱିତା ବିଭୂଷିତା ହେଇ ଶକୁନ୍ତଳା ବା ବନଲତା ଉଦ୍ୟାନଲତାର ଗୌରବ ସୌନ୍ଦର୍ଯ୍ୟର ଗର୍ବକୁ ଭାଙ୍ଗିଦେବ ଦୂରୀକୃତା ପରାଭୂତ କରିଦେବ ଏ କଥା କାଳିଦାସ ଲେଖିଛନ୍ତି ଯାହା କବି ଶକୁନ୍ତଳା ନାଟକର ଅନୁଛାୟାରେ ବା ଛାୟାରେ ଏଇଠି ଅତି ସୁନ୍ଦର ଭାବରେ ଲେଖିଦେଇଛନ୍ତି ଭାଙ୍ଗି ଦେଲା ବନ ବଲ୍ଲରୀ ଉଦ୍ୟାନ ଭାଙ୍ଗି ଦେଲା ବନ ବଲ୍ଲରୀ ଉଦ୍ୟାନ ଲତିକାର ଅଭିମାନ
গোলাপ কণ্টক বনবাসী বলি গোলাপ কণ্টক বনবাসী বলি বাসঙ্গ কিতা সমান গঙ্গাধর মেহর লিখিলে আউ টিকে আগেই গলে পাদে ও ভাঙ্গি দেলা বনবল্লরী উদ্যান লতিকার এই বনবল্লরী যে বনরে থিবা বনলতারে প্রস্ফুটিত হইথিবা লতার সৌন্দর্য বা বা পুষ্পটি বা বনলতা বনরে থিবা লতার সৌন্দর্য উদ্যানরে থিবা লতা বা রাজ অন্তপুরে থিবা নারী বা রাণী মানকর সৌন্দর্যর গর্বকু ভাঙ্গি দেলা ভাঙ্গি দেলা বন বল্লরী উদ্যান লতিকার অভিমান সেই রাণী মানে যে ভাবুলে যে নিজকু মু হচ্ছে সুন্দরী মু হচ্ছে সুন্দরী এই কু আরেকে সমস্তে কুলে আমি সমস্ত বড়ি সুন্দরী তাঁকর এই যে অভিমান বা যে গর্ব সৌন্দর্যর যে গর্ব বা রূপর যে গর্ব রখিলে আজ সব চুরি হয়ে গেল যদি দেখতে তাহলে রাজা কথা ভাবুঁচ ভাঙ্গি দেলা বন বল্লরী উদ্যান লতিকার অভিমান গোলাপ কণ্টক বনবাসী বলে পুঁড় কবি কুমার রাজা কোণ ভাবুঁচ আরে কণ্টক দুর্গ ভিতরে গোলাপ ফুলটি অছি আজ্ঞা তোলা বেড়ে কণ্টা লাগে যাচ্ছে হাতে সেমি বনলতা ভিতরে অছি বন ভিতরে এই লতা অছি এবং ফুল বি ফুটিছে প্রস্ফুটিত বনলতা ভিতরে এই লতার ফুটি থাকা ফুলটি গোলাপ ফুল যদি হুয়ে কণ্টক আকীর্ণ হয়েছিল সে দেখা সুন্দর তুলনা করছেন না গোটে বাসঙ্গ কি তা সমান আজ্ঞা বাসঙ্গ ফুল আপনার দেখছেন ধড়া ধড়া হয়ে উড়ে ফুল সব বাসঙ্গ গছ গুড়ি বাড়ে সব লগা হুয়ে বাড় দিয়া হুয়ে গুড়ি ঘঞ্চ হয়ে থাকে গুড়ি ধড়া ধড়া পেঁথা পেঁথা হয়ে ধড়া ফুল ফুটে বাসঙ্গ ফুল বাসনা এতে নথায় খালি ফুলটি দেখবাকে সুন্দর তেমন বাসঙ্গ ফুলক রাণী মানুষ অবর রাজ অন্তপুরে রহস্তিনার রাজ অন্তপুরে থাকা রাণী মানুষ কবি বাড়ে থাকা বাসঙ্গ ফুল ফুটি থাকা বাসঙ্গ ফুল সাংরে তুলনা করে দিয়েছেন তেণু কালিদাসঙ্গ অপেক্ষা কবি আউ টিকে অধিক যাই যে রাণী মানে হচ্ছেন বাসঙ্গ ফুল শকুন্তলা হচ্ছেন কণ্টকাকীর্ণ হলে বনরে থিলে বনলতারে প্রস্ফুটিত গোলাপ ফুল সদৃশ এবং আউ কোণ কেছেন আসুন শুণবা সুন্দরী দর্শন শুভ অবসর পাইও বিলম্বে মন আনন্দ বিস্ময় যুগ যুগ পত আনন্দ বিস্ময় যুগ যুগ পত করি নেলা লিঙ্গন আও সুন্দরী দর্শন পাই শুভ অবসর পাই অবিলম্বে মন কোণ কলা না এই সুন্দরী মানকর দর্শন লাভ করি মন কোণ কলা না উভয়কু আনন্দ এবং বিস্ময় মনরে অশেষ আনন্দ জাত হেলা এবং বিস্ময় জাত হেলা ইয়ারি এইভাবে সৌন্দর্য মো আখিরে বা রাজাঙ্কর মনরে ভাবুছি প্রতিক্রিয়া সৃষ্টি হচ্ছে এইভাবে আখিরে মু দেখিনি মন মধ্যে ভাবনা করুছি যে আনন্দ বিস্ময় যুগ দুইটি গোটি আনন্দ আর গোটি বিস্ময় এই যুগ অর্থ দুই এবং যুগপথ একাঠারে একাধারে বা একাঠি করি নেলা আলিঙ্গন রাজাঙ্কর মনকু আনন্দ প্রদান কলা এবং আশ্চর্য বিস্ময় আশ্চর্য মধ্যে প্রদান করলা এই যুগ অর্থাৎ দুইটি জিনিস বস্তু একা সঙ্গে রাজা উপলব্ধি কলে এবং কবি আউ কোণ বর্ণনা করছেন আসুন শুনিয়া সুকুমারী কক্ষ কলস সত্বর সুকুমারী কক্ষ কলস সত্বর করাইলা মন্ত্রণ সম্পাসহচর কুড়িশ নলিনী সম্পাসহচর কুড়িশ নলিনী আর নাড়কণ্টক স্মরণ এটি গঙ্গাধর মেহর আহরি তাকে টিকি স্পষ্ট করে দেওয়া যাইছেন আজ্ঞা শকুন্তলাঙ্কর সৌন্দর্য এবং রাজ অন্তপুরে থাকার রাণী মানকর সৌন্দর্যকু তুলনাত্মক ভাবে বিচার করে কবি গঙ্গাধর আউ পাদে আগে যাই সুকুমারী কক্ষ কলস সত্বর করাইলা আমন্ত্রণ এই সুকুমারী রাণী মানে কুদন আজ্ঞা মাঠিয়া ধরিকি যাচ্ছেন কি যাই না এণু সুকুমার কক্ষ সুকুমারী বা কুমারী মানকর কক্ষরে এই শোভাবর্ধন করুথবা যে কলস গুড়িক ধারণ করছেন তাকে রাজা কেছেন মনরে আমন্ত্রণ কলা কোণ না হু সম্পা সাংরে সম্পার সহচর হচ্ছে কুড়িশ সম্পা যে বিজুড়ি কুড়িশ হচ্ছে বজ্র দেখুন কেড়ে সুন্দর বন ভিতরে শকুন্তলা আছেন সুন্দরী কিন্তু বজ্র অছি অর্থাৎ বিজুড়ি আকাশের বিজুড়িটা আজ্ঞা সুন্দর দেখা তা না চপড়া চঞ্চলা ক্ষণপ্রভা সৌদামিনী তড়িত কেতে না আছে তেমন বিজুড়িটা হচ্ছে চমক মারুছে আকাশের বিজুড়ির গোটে সৌন্দর্য আছে না সৌন্দর্য থিলে মধ্য সে বিজুড়ি সৌন্দর্য পাখে কোণ অছি না বিধাতা ঘড়ঘড়ি এই চড়চড়ি গোটিয়ে রখিদি বজ্র
ସାଙ୍ଗେ ସାଙ୍ଗେ ଆପଣ ବିଜୁଳି ମାରୁଛି, ଚମକ ବିଜୁଳିର ଚମକ ଦେଖିକିରି ଆନନ୍ଦ ହେଲା ବେଳକୁ ତା ପାଖରେ ବଜ୍ର ଥୁଆ ହେଇଛି। କୁଳିଶ ନଳିନୀ ନାଡ଼, ପଦ୍ମଫୁଲଟି ସୁନ୍ଦର ଦେଖାଯାଉଛି ପୁଷ୍କରିଣୀରେ, ନାଡ଼ରେ ତା'ର କଣ୍ଟା ରହିଛି ଆଜ୍ଞା, କଣ୍ଟା କଣ୍ଟକ ନାଡ଼ ସ୍ମରଣ, ଅର୍ଥାତ୍ ଏ ଯେଉଁ ବିଜୁଳିର ସୌନ୍ଦର୍ଯ୍ୟକୁ ଦେଖିଲାକୁ ହେଲେ ତା ପାଖରେ ବଜ୍ର ବି ଥୁଆ ହେଇଛି, ଏବଂ ପଦ୍ମଫୁଲର ସୌନ୍ଦର୍ଯ୍ୟ ଦେଖିଲାକୁ ହେଲେ ତା'ର ନାଡ଼ରେ କଣ୍ଟା ବି ଲାଗୁଛି। ବିଧାତା ଯେମିତି ରଖିଛି ଇଏ ରାଣୀମାନଙ୍କର ଅବରୋଧରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସୁକୁମାରୀ କକ୍ଷରେ କଳସ ଧାରଣ କରିଛନ୍ତି, ଆରେ ଇରେ ସୁନ୍ଦର କୋମଳମତୀ, ଏତେ ସୁନ୍ଦରୀ ଅପୂର୍ବ ଦେବକନ୍ୟା ଅପ୍ସରା ଭଳିଆ ସୁନ୍ଦରୀ, ଅଥଚ ଏଡ଼େ ଏଡ଼େ ମାଠିଆ ଆଜ୍ଞା ପାଣି ଧରିକିରି ଆସୁଛନ୍ତି। ଏଣୁ ଏଇ ଯେଉଁ ମାଠିଆଟିକି ଧାରଣ କରିଥିବା ଶକୁନ୍ତଳା ଅନସୁଆ ପ୍ରିୟମ୍ବଦାଙ୍କର ସୌନ୍ଦର୍ଯ୍ୟକୁ ଦେଖି କବି ଭାବିଲେ ଓ ଯେଉଁଠି ସୌନ୍ଦର୍ଯ୍ୟ ଯେଉଁଠି ଅଛି ସେଠି ମଧ୍ୟ ଏଭଳି ବିଧାତା ଖଞ୍ଜି ଦେଇଛି। ଏ ସୌନ୍ଦର୍ଯ୍ୟ ପାଖରେ ବଜ୍ର ଅଛି, ବା ବିଜୁଳି ପାଖରେ ବଜ୍ର ଅଛି, ରୂପ ପାଖରେ ବଜ୍ର ଅଛି, ଏବଂ ପଦ୍ମପୁଷ୍ପ ପାଖରେ ନଳିନୀ ନାଡ଼ ବି ଖଞ୍ଜି ଦେଇଛି ବିଧାତା। ଏଣୁ ଏ ଅସାମାନ୍ୟା ରୂପସୀ ସୁନ୍ଦରୀ ହେଲେ ମଧ୍ୟ କର୍ଣ୍ଣ ମହର୍ଷି ତାଙ୍କୁ କଷ୍ଟ ସ୍ୱୀକାର କରିବା ପାଇଁ ତାଙ୍କୁ କଳସ ଗୁଡ଼ିଏ ଧରେଇ ଦେଇଛନ୍ତି। ଆଉ କ'ଣ ହେଇଛି, ମୃଦୁ ମନୋହର କଳେବରେ ଦେଖି ବଳକଳର ପରିଚ୍ଛଦ, ମୃଦୁ ମନୋହର କଳେବରେ ଦେଖି ବଳକଳର ପରିଚ୍ଛଦ, ବିଚାରିଲେ ଆହା ରାଜଲକ୍ଷ୍ମୀ ତନୁ ସମର ଚିନ୍ତାସ୍ପଦ, ବିଚାରିଲେ ଆହା ମୃଦୁ ମନ। ଆଉ କ'ଣ ଦେଖିଲେ ନା, କଳସିତ କାକେଇଛନ୍ତି, ବଳକଳ ବି ପରିଧାନ କରିଛନ୍ତି ଆଜ୍ଞା। ସେତେବେଳେ ମୁନିକନ୍ୟାମାନେ କ'ଣ କରୁଥିଲେ ନା, ବା ଗଛର ବଳକଳକୁ ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ। ଏଣୁ ମୃଦୁ ମନୋହର, ମୃଦୁ ଯେ କୋମଳ ମନୋହର ସୁନ୍ଦର ଏଭଳି ରୂପକୁ ଯେମିତି ଶମ୍ପା ପାଖରେ ବା ବିଜୁଳି ପାଖରେ ବଜ୍ର, ସେମିତି ମୃଦୁ ମନୋହର ବସ୍ତ୍ରରେ ବଳକଳରେ ଆବୃତ ହୋଇଯାଇଛନ୍ତି, ବଳକଳ ଗୁଡ଼ିଏ ଗଛର ବଳକଳ ପରିଧାନ କରିଛନ୍ତି। ଆଉ ମୃଦୁ ମନୋହର କଳେବରେ ଦେଖି ବଳକଳର ପରିଚ୍ଛଦ, ବିଚାରିଲେ ଆହା ରାଜଲକ୍ଷ୍ମୀ ତନୁ, ଓହୋ ରାଜଲକ୍ଷ୍ମୀ ତନୁ ମଧ୍ୟ ସମରର ଆସ୍ପଦ, ରାଜା ଚିନ୍ତା କରୁଛନ୍ତି, ଆରେ ରାଜଲକ୍ଷ୍ମୀଙ୍କୁ ଉପଭୋଗ କରିବାକୁ ହେଲେ ସମରର ଆସ୍ପଦ ମାନେ ସେ ହେଉଛି ସମରର ସ୍ଥାନ, ମାନେ ସବୁବେଳେ ବିଭୀଷିକା ଯୁଦ୍ଧ ଭୟ ଅଛି ସେଠି। ତେଣୁ ରାଜଲକ୍ଷ୍ମୀଙ୍କୁ ପାଇବାକୁ ହେଲେ ବା ରାଜସିଂହାସନରେ ବସିବାକୁ ହେଲେ ମଧ୍ୟ ସମରର ଆସ୍ପଦ, ବା ସେ ହେଉଛି ସମରର ସ୍ଥାନ, ଯୁଦ୍ଧର ବିଭୀଷିକା, କେତେବେଳେ ଯେ ଶତ୍ରୁ ଆକ୍ରମଣ କରିବ ସେଇ ଭୟଟା ମଧ୍ୟ ମନରେ ଅଛି। ଏ ପ୍ରତିକ୍ରିୟା ରାଜାଙ୍କ ମନରେ ଜାଗ୍ରତ ହେଲା। ଆଉ କ'ଣ ହେଇଛି, ବିସ୍ଫାରିତ ହୋଇ ପଡ଼ୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ଯଥା ଶିବଜଟ ଚନ୍ଦ୍ରିକା ଶୈବାଳ, ଯଥା ଶିବଜଟ ଚନ୍ଦ୍ରିକା ଶୈବାଳ ବିଷ୍ଠିତ ପଦ୍ମିନୀ ହବା। କବି ତୁଳନା କରୁଛନ୍ତି, ରାଜାଙ୍କ ମନରେ ଏଇ ଭାବନା ଆସୁଛି, ପ୍ରତିକ୍ରିୟା ଜାଗ୍ରତ ହେଉଛି, ବିସ୍ଫାରିତ ହୋଇ ପଡ଼ୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ଆରେ ବଳକଳ ପରିଧାନ କରିଥିଲେ ମଧ୍ୟ, କାଖରେ କଳସୀ ଧରିଥିଲେ ମଧ୍ୟ, ଝାଳ ବିନ୍ଦୁ ସ୍ୱେଦ ବିନ୍ଦୁ ବହିଯାଉଥିଲେ, ପଥଶ୍ରାନ୍ତ ହେତୁ କ୍ଳାନ୍ତଶ୍ରାନ୍ତ ହେତୁ ଝାଳ ବିନ୍ଦୁ ବହିଯାଉଥିଲେ ମଧ୍ୟ, କଳସ ଏଡ଼େ ବଡ଼ କଳସ ଧରିଥିଲେ ମଧ୍ୟ, ବଳକଳ ପରିଧାନ କରିଥିଲେ ମଧ୍ୟ ଫିଟି ପଡ଼ୁଛି, ବିସ୍ଫାରିତ ହୋଇଯାଉଛି, ଫିଟି ଯାଉଛି ବା ଫିଟି ପଡ଼ୁଛି, କେମିତି ନା ଲାବଣ୍ୟ ଲଳନା ପ୍ରଭା, ଏ ଲାବଣ୍ୟ ଲଳନାମାନଙ୍କର ଲାବଣ୍ୟର ପ୍ରଭା, ସୌନ୍ଦର୍ଯ୍ୟର ପ୍ରଭା, ଆଭା ଦୀପ୍ତି ସତେ ଯେମିତି ଫିଟି ପଡ଼ୁଛି। ଆଉ କ'ଣ ହେଇଛି ନା, ବିସ୍ଫାରିତ ହୋଇ ପଡ଼ୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, କେମିତି ନା ଶିବ ଯଥା, ଗୋଟେ ଉପମା ଅଳଙ୍କାର ଦେଲେ, ଯଥା ଶିବ ଜଟ ଚନ୍ଦ୍ରିକା, ଶିବଙ୍କ ଜଟାରେ, ଶିବଙ୍କ ଜଟା ଭିତରେ ଚନ୍ଦ୍ରଟି ଶୋଭା ପାଉଛି ଆଜ୍ଞା, ଶିବଙ୍କର ମସ୍ତକରେ, ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରଚୂଡ଼, ତେଣୁ ଚନ୍ଦ୍ରଚୂଡ଼ାରେ ଯାହାର ଶିବ, ତେଣୁ ଜଟା ମସ୍ତକ ଭିତରେ ଶିବଙ୍କର ଚନ୍ଦ୍ରଟି ଶୋଭା ପାଉଛି। ଆଉ କ'ଣ ହେଇଛି, ଶୈବାଳ ବିଷ୍ଠିତ ପଦ୍ମିନୀ, ଆଉ ପଦ୍ମଫୁଲଟି ଶୈବାଳ ବା ଶିଉଳି ଦ୍ୱାରା, ଆପଣ ଦେଖିବେ ପାଣିରେ ଯେଉଁ ଉପରକୁ ସିନା ପଦ୍ମଫୁଲଟି ଅଛି, ତା'ର ତଳ ପାଖୁଡ଼ାରେ ଆପଣ ଦେଖିବେ ସେଇଟା ନେଳି ନାହିଁ, ଶିଉଳି ଲାଗିକି ରହିଛି, ତେଣୁ ଶୈବାଳ ବିଷ୍ଠିତ ପଦ୍ମିନୀ, ଏଣୁ ଭଲ ଅଛି ମନ୍ଦ ଅଛି, ଅର୍ଥାତ୍ ସେଇଭଳି ଆରେ ଭଲ ଦେହରେ ମନ୍ଦ କଥା ମଧ୍ୟ ରହିଛି, ଯେମିତି ଆଉ ବଳକଳ ପରିଧାନ କରିଥିଲେ ମଧ୍ୟ ଆଉ ଏମାନଙ୍କର ଲାବଣ୍ୟ ପ୍ରଭା ବା ଦିଉତି ବା ଆଭା ଫୁଟି ପଡ଼ୁଛି, ଯେମିତି ଜଟା ଭିତରେ ଶିବଙ୍କର ଜଟା ଭିତରେ ଚନ୍ଦ୍ରଟି ଅଛି, ଏବଂ ଶୈବାଳ ବିଷ୍ଠି ପଦ୍ମଫୁଲରେ ଶୈବାଳ ବା ଶିଉଳି ଲାଗି ରହିଛି। ଆଉ କ'ଣ କହୁଛନ୍ତି ନା, କଳଙ୍କ ହିଁ ଥାଇ କଳଙ୍କ ହିଁ ଥାଇ କଳାକର କୂଳେ କରଇ ନେତ୍ର ରଞ୍ଜନ,
କଳଙ୍କ ହିଁ ଥାଇ କଳାକର କୂଳେ କରଇ ନେତ୍ର ରଞ୍ଜନ ସ୍ୱଭାବ ସୁନ୍ଦର ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିଶ ମଣ୍ଡନ ଆ ଚମତ୍କାର ବର୍ଣ୍ଣନା ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିଶ ମଣ୍ଡନା ଏଇ ଯେଉଁ କଥାଟି କହିଲେ କବି ଗଙ୍ଗାଧର ମେହେର ଏଠି ଶକୁନ୍ତଳା ଆସନ୍ତୁ ଶକୁନ୍ତଳା ନାଟକରେ କାଳିଦାସ ଏଇ ସମ୍ପର୍କରେ ବା ଏଇ ପର୍ଯ୍ୟାୟରେ ଏଇ ଉଦାହରଣ ଶୈଳୀ ଏଠି କାଳିଦାସ କ'ଣ ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟକୁ ଦେଖିକିରି କହୁଛନ୍ତି ରଜା ଯେଉଁ ଭାବୁଛନ୍ତି ଯେ ବଳକଳ କଥା ହେଲା ବଳକଳ ପରିଧାନ କରିଛନ୍ତି ଶକୁନ୍ତଳା ଏବଂ ଅନ୍ୟ ସଖୀମାନେ ମଧ୍ୟ ପିନ୍ଧିଛନ୍ତି ତେବେ ଶକୁନ୍ତଳାଙ୍କର କଥାଟା ହିଁ ବର୍ଣ୍ଣନା ହେଉଛି ବର୍ଣ୍ଣିତ କଥା ଏଣୁ ନା କାଳିଦାସ ଏହି ସମ୍ପର୍କରେ କହିଛନ୍ତି ଇଦଙ୍କିଳା ବ୍ୟାଜ ମନୋହର ବପୁ ଇଦଙ୍କିଳା ବ୍ୟାଜ ମନୋହର ବପୁ ସ୍ତପକ୍ଷମଂ ସାଧୟତୁ ଜୟଇଚ୍ଛତି ଧ୍ରୁବଂ ସନିଳୁ ପଳଧାର ଇଦଙ୍କିଳା ବ୍ୟାଜ ମନୋହରଂ ବପୁ ଏଇ ଯେଉଁ ବପୁ ଧାରଣ କରିଛନ୍ତି ରାଜା ଏଇଭଳି ତାଙ୍କୁ କଠିନ କର୍ମ କାହିଁକି ଦେଇଛନ୍ତି ନା ହୁ କବି ବର୍ଣ୍ଣନା କରୁଛନ୍ତି ଯେ କଳଙ୍କ ହିଁ ଥାଇ କଳାକର କୂଳେ କଳଙ୍କ କଳାକର କୂଳରେ ଚନ୍ଦ୍ରଟି ସମସ୍ତଙ୍କୁ ଆହ୍ଲାଦ ପ୍ରଦାନ କରୁଛି ସୁନ୍ଦର ଦେଖାଯାଉଛି ତେଣୁ ସମସ୍ତଙ୍କର ପ୍ରିୟ ତେଣୁ ସିଏ ମଧ୍ୟ କଳଙ୍କ ଦ୍ୱାରା ଦୂଷିତ ହୋଇଛି ଏଣୁ ଶକୁନ୍ତଳା ମଧ୍ୟ ଅନୁରୂପ ଭାବରେ ଏତେ ଲାବଣ୍ୟ ପ୍ରଭାସ ଫିଟି ପଡ଼ୁଥିଲେ ମଧ୍ୟ କଳସ କାଖେଇଛନ୍ତି ଏଣୁ ଏଇ ଯେଉଁ ପ୍ରସଙ୍ଗଟା କବି ବର୍ଣ୍ଣନା କରିଛନ୍ତି କାଳିଦାସ ଆସନ୍ତୁ କ'ଣ କାଳିଦାସ କହିଛନ୍ତି ଏହି ସମ୍ପର୍କରେ ଆଲୋଚନା କରିବା ସରସିଜ ମନୁବିଦ୍ଧମ ଶୈବଳେ ନା ପିରମ୍ୟମ ସରସିଜ ମନୁବିଦ୍ଧମ ଶୈବଳେ ନା ପିରମ୍ୟମ ମଳିନ ମପି ହିମାଂଶୁ ଲକ୍ଷ୍ମ ଲକ୍ଷ୍ମୀ ତନୁତି ୟମ ଅଧିକ ମନୁଜ୍ଞା ବଳକଳେ ନାପି ତନ୍ୱେ କିମି ବହି ମଧୁରାଣାଂ ମଣ୍ଡନମ୍ ଆକୃତି ନାଂ ଆକୃତି ନା ମଧୁରାଣାଂ ଆକୃତି ନାଂ ଯାହାର ସ୍ୱଭାବ ସୁନ୍ଦର ମଧୁରାଣାଂ ଆକୃତି ଯାହାର ତାକୁ କିମି ବହି ମଣ୍ଡନମ୍ ନ ତାକୁ କ'ଣ ବା ମଣ୍ଡନ ସୁନ୍ଦର ଦେଖା ନଯିବ ତେଣୁ ଅର୍ଥାତ୍ ସବୁ ହିଁ ସୁନ୍ଦର ସେ ବଳକଳ ପରିଧାନ କଲେ ଭଲ ଲାଗିବ ସରସ କାହିଁକି ନା ସରସିଜ ମନୁବିଦ୍ଧମ ଶୈବଳେ ନାପି ରମ୍ୟମ ଶୈବଳେ ନ ପି ବିଦ୍ଧମ ସରସିଜଂ ରମ୍ୟମ ଶୈବାଳ ଦ୍ୱାରା ବିଦ୍ଧ ହୋଇଥିଲେ ମଧ୍ୟ ସରସିଜ ଯେ ପଦ୍ମଫୁଲଟି ଦେଖିବାକୁ ସୁନ୍ଦର ସରସିଜ ମନୁବିଦ୍ଧମ ଶୈବଳେ ନାପି ରମ୍ୟମ ମଳିନମ ଅପି ହିମାଂଶୁ ହିମାଂଶୁ ମଳିନଂ ଲକ୍ଷ୍ମଂ ମଳିନଂ ଅପି ଲକ୍ଷ୍ମଂ ବୋଲେ କଳଙ୍କ ହିମାଂଶୁ ଅର୍ଥାତ୍ ଚନ୍ଦ୍ର ଲକ୍ଷ୍ମଂ ମଳିନଂ ଅପି ଆଉ କଳଙ୍କ ଦ୍ୱାରା ମଳିନ ଦେଖାଯାଉଥିଲେ ମଧ୍ୟ ଲକ୍ଷ୍ମୀ ତନୌତି ସୁନ୍ଦର ଦେଖାଯାଏ ସରସିଜ ମନୁବିଦ୍ଧମ ଶୈବଳେ ନାପି ରମ୍ୟମ ମଳିନମପି ହିମାଂଶୁ ଲକ୍ଷ୍ମଂ ଲକ୍ଷ୍ମୀ ତନୌତି ଲକ୍ଷ୍ମଣ ଦ୍ୱାରା ମଳିନ ହୋଇଥିଲେ ମଧ୍ୟ କଳଙ୍କ ଦ୍ୱାରା ମଳିନ ହୋଇଥିଲେ ମଧ୍ୟ ଲକ୍ଷ୍ମୀ ତନୌତି ସେମିତି ୟଂ ଅଧିକ ମନୋଜ୍ଞା ୟଂ ସା ଶକୁନ୍ତଳା ଅଧିକ ମନୋଜ୍ଞା କେମିତି ନା ବଳକଳେ ନାପି ତନ୍ୱି ଏ ତନ୍ୱି ଏ ସୁନ୍ଦରୀ ବଳକଳେ ନ ବଳକଳ ପରିଧାନ କରିଥିଲେ ମଧ୍ୟ ବଳକଳ ଦ୍ୱାରା ମଧ୍ୟ ପରିଧାନ ଶୋଭା ତାର ଆହୁରି ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି କାହିଁକି ନା କିମି ବହି ମଧୁରାଣା କବି କାଳିଦାସ କହୁଛନ୍ତି କିମି ବହି ମଧୁରାଣା ମଣ୍ଡନମ୍ ନାକୃତି ନା ତାଙ୍କୁ ଯାହା ପିନ୍ଧେଇଦେଲେ ମଧ୍ୟ ସୁନ୍ଦର ରାଜା ଏ କଥାଟି ଭାବୁଛନ୍ତି ଯେମିତି ପଦ୍ମଫୁଲଟି ଶୈବାଳ ଦ୍ୱାରା ବେଷ୍ଟିତ ହୋଇଥିଲେ ମଧ୍ୟ ସୁନ୍ଦର ଦେଖାଯାଉଛି କଳଙ୍କ ଦ୍ୱାରା ଦୂଷିତ ହୋଇଥିଲେ ମଧ୍ୟ କଳା ଚିହ୍ନ ଥିଲେ ମଧ୍ୟ ଚନ୍ଦ୍ରଟି ଶୋଭା ପାଉ ସେଇଟା ତା'ର ସୌନ୍ଦର୍ଯ୍ୟ ବଢ଼ଉଛି ସେମିତି ବଳକଳଟା ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟ ହିଁ ବଢ଼ଉଛି ତେଣୁ କିମି ବହି ମଧୁରାଣା ମଧୁରାଣା ଆକୃତି ନା କିମି ବହି ନ ମଣ୍ଡନ ଭବତି ବା କ'ଣ ମଣ୍ଡନ ନ ହୁଏ ତାଙ୍କୁ ସ୍ୱଭାବ ସୁନ୍ଦର ତେଣୁ ଗଙ୍ଗାଧର ମେହେର ଲେଖିଲେ କଳଙ୍କ ହିଁ ଥାଇ କଳାକର କୂଳେ କଳଇ ନେତ୍ର ରଞ୍ଜନ ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିଶ ମଣ୍ଡନ କି ସ୍ୱାଭାବିକ ସୁନ୍ଦର ଶକୁନ୍ତଳା ସ୍ୱଭାବତଃ ସୁନ୍ଦର ବଣରେ ଥାଆନ୍ତୁ କି ଯେଉଁଠି ରାଜନ୍ତପୁରରେ ଥିଲେ ସୁନ୍ଦର ଦେଖାଯାଇଥାନ୍ତେ ବଣରେ ଥିଲେ ମଧ୍ୟ ସୁନ୍ଦର ଦେଖା ଯେଉଁଠି ଥିଲେ ମଧ୍ୟ ଯିଏ ସୁନ୍ଦର ସବୁ ଜାଗାରେ ସୁନ୍ଦର ଆପଣମାନେ ଦେଖିବେ ଆଜିକାଲି କ'ଣ କରୁଛନ୍ତି ଯିଏ ଅଧିକ ଆଭୂଷଣ ପରିଧାନ କରୁଛନ୍ତି ବିଭିନ୍ନ ପ୍ରକାରର ସବୁ ପରିଧାନ କରୁଛନ୍ତି କାନରେ ଲଗାଉଛନ୍ତି ନାକରେ ଲଗାଉଛନ୍ତି ମାଳି ଲଗାଉଛନ୍ତି କିଏ ମଧ୍ୟ ପ୍ରସାଧନ ସାମଗ୍ରୀ ଯଥେଷ୍ଟ ରଖିଛନ୍ତି ଆହୁରି ପ୍ରସାଧନ ବେଶ ବିନ୍ୟାସ କରିବା ପାଇଁ ମଧ୍ୟ ବିୟୁଟି ପାର୍ଲରକୁ ଲୋକ ଯାଉଛନ୍ତି ନା ନାହିଁ ତେଣୁ ଯେତେ ଯାହା କଲେ ମଧ୍ୟ ଆରେ ସୁନ୍ଦରୀଟା ସୁନ୍ଦରୀ ଆଉ ତୁମେ ଯେତେ ବଳକଳ ପରିଧାନ କଲେ ମଧ୍ୟ ସୁନ୍ଦର ଅର୍ଥାତ୍ ସ୍ୱଭାବ ସୁନ୍ଦର ଅଙ୍ଗକୁ ଏସବୁ ପ୍ରସାଧନ ସାମଗ୍ରୀର ଆବଶ୍ୟକତା କିଛି ନାହିଁ ଶକୁନ୍ତଳା ବଳକଳ ପରିଧାନ କଲେ ମଧ୍ୟ ଦୁଷ୍ମନ୍ତଙ୍କ ଆଖିକି ସୁନ୍ଦର ଦେଖାଗଲେ ଏବଂ ଅନସୂୟା ପ୍ରିୟମୂଳା ପ୍ରକୃତି ତେଣୁ କଳଙ୍କ ହିଁ ଥାଇ କଳାକର କୂଳେ କରଇ ନେତ୍ର ରଞ୍ଜନ ସ୍ୱଭାବ ସୁନ୍ଦର ଅଙ୍ଗକୁ କ'ଣ ବା
ଭୂଷଣ ବା ଅଳଙ୍କାର ସୁନ୍ଦର ଦେଖା ନଯାଏ, ସେ ଯାହା ପିନ୍ଧିଲେ ମଧ୍ୟ ସୁନ୍ଦର ଦେଖାଯିବ। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ କହିଛନ୍ତି ଶୁଣିବା। ଯୌବନ ପ୍ରଭା ସମୁଜ୍ଜଳ ମୁଖ, ଯୌବନ ପ୍ରଭା ସମୁଜ୍ଜଳ ମୁଖ, ମଣ୍ଡଳର ସ୍ୱେଦ କ'ଣ ଚାହିଁ ବି ଯାଚିଲେ ଚାହିଁ ବିଚାରିଲେ, ନବ ବିକଶିତ କମଳେ ହିମ ପତନ। ପୁଣି ଗୋଟିଏ ତୁଳନା ଦେଉଛନ୍ତି ବା ଉପମା ଅଳଙ୍କାର କରୁଛନ୍ତି। ସ୍ୱଭାବ ଯୌବନ ପ୍ରଭା ସମୁଜ୍ଜଳ, ଯୌବନ ପ୍ରଭାରେ ସମୁଜ୍ଜଳ ବା ଉଜ୍ଜଳ ଆଭା ଦେଖାଯାଉଥିଲା ତାଙ୍କ ମୁଖମଣ୍ଡଳରେ। ସ୍ୱେଦ କୋଣକୁ ଦେଖିକିରି ଝାଳ ଝାଳ ବିନ୍ଦୁ ସବୁ କଳସୀ କାଖେଇକିରି ମାଳିନୀ ନଦୀରୁ ଆସୁଛନ୍ତି ନା, ଶକୁନ୍ତଳାଙ୍କ ମୁହଁଟି କ'ଣ ହେଇଛି ଝାଳେଇ ଯାଇଛି ଏବଂ ସ୍ୱେଦ ବିନ୍ଦୁ ଗୁଡ଼ିକ ସବୁ ଥପ୍ତପ ହୋଇ ପଡ଼ୁଛି। ତେଣୁ ସ୍ୱେଦ କଣାକୁ ଦେଖିକିରି ସ୍ୱେଦ ବିନ୍ଦୁକୁ ଦେଖିକିରି କବି ଭାବିଲେ ଚାହିଁ ବିଚାରିଲେ ନବବିକଶିତ କମଳେ, ନୂଆ ହୋଇ ପ୍ରସ୍ଫୁଟିତ ହୋଇଥିବା ନବବିକଶିତ କମଳ, ହଁ ନୂଆ ହୋଇକିରି ପ୍ରସ୍ଫୁଟିତ ସଦ୍ୟ ପ୍ରସ୍ଫୁଟିତ କମଳରେ ହିମବିନ୍ଦୁ ସତେ ପତନ ହୋଇଛି କି। ଚାହିଁ ବିଚାରିଲେ ନବବିକଶିତ କମଳେ ହିମ ପତନ, ସତେ ନବବିକଶିତ ନୂଆ ହୋଇକିରି ପ୍ରସ୍ଫୁଟିତ ସଦ୍ୟ ପ୍ରସ୍ଫୁଟିତ ପଦ୍ମପୁଷ୍ପ ଉପରେ, ହଁ ଇଏ ତ ଶକୁନ୍ତଳାଙ୍କର ମୁଖ ନୁହେଁ, ଇଏ ସଦ୍ୟ ପ୍ରସ୍ଫୁଟିତ ପଦ୍ମପୁଷ୍ପ ଉପରେ ଏ ସ୍ୱେଦ ବିନ୍ଦୁ ଗୁଡ଼ିକ ହିମକଣା ବା କାକର ବିନ୍ଦୁ ରାତିରେ ଯେମିତି ପଡ଼େ ଆଜ୍ଞା, କରକାପାତ ହେଇଛି କି କାକର ପଡ଼ିଛି କି କାକର ବିନ୍ଦୁ ଗୁଡ଼ିକ ପଡ଼ିଯାଇଛି କି, ଏଭଳି ତାଙ୍କୁ ପ୍ରତୀତ ହେଲା। ଏ କଠିନ କର୍ମ କୁମାରୀ କି ଦେଲେ ମୁନି କି ବିଚାରି ମନେ, ପାଟ ଦଉଡ଼ିକୁ ଲଗାଇ ଅଛନ୍ତି କାନନ ଗଜ ବନ୍ଧନେ। ଆରେ ଏ ତ ପାଟ ଦଉଡ଼ିକି ଏ ମୁନି ଏ କଠିନ କର୍ମ ଏଭଳି କୋମଳମତୀ ବା ଅସାମାନ୍ୟା ରୂପଲାବଣ୍ୟ ବିଶିଷ୍ଟା ଯେଉଁ ଶକୁନ୍ତଳା କୋମଳ ବା ଅଙ୍ଗ ଯାହାର ଏଭଳି ଯେଉଁ ଶକୁନ୍ତଳା, ତାଙ୍କୁ ଏଭଳି କଠିନ କର୍ମ ମାଳିନୀ ନଦୀକି ଯିବେ ତାକୁ କଳସ ବୁଡ଼େଇକିରି ଏଡ଼େ ବଡ଼ ମାଠିଆଟି ଧରେଇ ଦେଇଛନ୍ତି, ସେ ଫେରେ କଷ୍ଟେ ମଷ୍ଟେ ପାଣି ଟିକେ ଧରିକି ଆସୁଛନ୍ତି। ଏଣୁ ଏ କଠିନ କର୍ମ କୁମାରୀ କି ଦେଲେ ମୁନି କି ବିଚାରି ମନେ, ପାଟ ଦଉଡ଼ିକୁ ଲଗାଇ ଅଛନ୍ତି। ଗଙ୍ଗାଧର ତୁଳନା କରୁଛନ୍ତି ଯେ ସତେ ଯେମିତି ପାଟ ଦଉଡ଼ିକୁ କାନନ ଗଜ ବନ୍ଧନରେ ଲଗେଇବା, ଯାହା କାନନ ଗଜ ଆରେ ହାତୀକୁ ସିନା ତାକୁ ବନ୍ଧନ କରିବା ପାଇଁ ତାକୁ ମୋଟା ମୋଟା ଶିକୁଳି ଦରକାର। କବି ଏଠି କ'ଣ କରିଛନ୍ତି ନା ପାଟ ଦଉଡ଼ିକୁ ଲଗାଇ ଅଛନ୍ତି କାନନ ଗଜ ବନ୍ଧନେ, କାନନ ଗଜକୁ ବାନ୍ଧିବା ପାଇଁ ପାଟ ଡୋର ହେଉଛନ୍ତି ଶକୁନ୍ତଳା, ହଁ ଏଣୁ ସତେ ଯେମିତି ପାଟ ଡୋର ଲଗେଇ ଦେଇଛନ୍ତି, ପାଟ ଡୋରିକୁ ଲଗାଇ ଅଛନ୍ତି କାନନ ଗଜ ବନ୍ଧନେ। ଏଇଭଳି କଠିନ କାଖରେ କଳସୀ ଧରିଛନ୍ତି ଆସୁଛନ୍ତି ଶକୁନ୍ତଳା, ଏ କଠିନ କର୍ମ ରାଜାଙ୍କ ମନରେ ଏ ପ୍ରକାର ଭାବ ଜାଗ୍ରତ କରିଛି। ଆକୁ ଆଉ କ'ଣ କବି ପୁଣି କହୁଛନ୍ତି ନା ତପୋବଳେ ଏକା, ଆରେ ଏଇ କଥାଟା ତପସ୍ୟା ବଳରେ, ତପୋବଳେ ଏକା ତପୋବଳେ ଏକା ଅସମ୍ଭବ କଥା ଜଗତେ ସମ୍ଭବୀ ପାରେ, ଇଏ ସମସ୍ତଙ୍କ ହାତରେ ଏ କଥା ହେଇପାରିବନି, ସମସ୍ତଙ୍କ ହାତରେ ଏଭଳି ହେବନି। କେବଳ ତପସ୍ୟା ଯେଉଁମାନେ କରୁଛନ୍ତି ତପସ୍ୱୀ ମୁନି ଋଷିମାନେ ତପ ଫଳରେ ତପୋବଳେ ଏକା ଅସମ୍ଭବ କଥାକୁ ସମ୍ଭବ କରିପାରନ୍ତି, କେବଳ ଏଇ ଆଶ୍ରମରେ ଥିବା ମୁନି ଋଷିମାନେ ଏ କଥା ସମ୍ଭବ କରିପାରନ୍ତି, ଅସମ୍ଭବ କଥାକୁ ଅସମ୍ଭବ। ତା ନହେଲେ ସମିତରୁ ଏହା କାଟୁଛନ୍ତି ମୁନି ନୀଳୋତ୍ପଳ ଧାରେ, ଗୋଟିଏ ପାଟ ରଉଡ଼ିର କଥା କହିଲେ, କାନନ ଗଜବନ୍ଧନ କଥା ଶିକୁଳିର କଥା କହିଲେ, ଆଉ ଟିକିଏ ତାକୁ ସ୍ପଷ୍ଟ କରିଦେବା ପାଇଁ କବି କହୁଛନ୍ତି ଏ ସମି ବୃକ୍ଷ, ବଡ଼ ବଡ଼ ସମି ବୃକ୍ଷ ଆଜ୍ଞା, ଏଇଟା ଅତି କାଠଟା ସମି କାଠଟା ଅତି ଶକ୍ତ କାଠ, ହଁ ସମିତରୁ ଏହା କାଟୁଛନ୍ତି ଶକୁନ୍ତଳା କଳସ ଧରିକିରି ଯେଉଁ କଠିନ କର୍ମ ଦେଇଛନ୍ତି ଆକୁ ସମିତରୁକୁ ସତେ ଯେମିତି ନୀଳୋତ୍ପଳ ଦଳ ଧାରେ କାଟୁଛନ୍ତି। ଆରେ ସମି ବୃକ୍ଷକୁ, ହଁ କଠିନ ସମି ବୃକ୍ଷକୁ ଶକ୍ତ ସମି ବୃକ୍ଷକୁ ନୀଳୋତ୍ପଳ ଯେ ନୀଳ ପଦ୍ମର ଧାର ପତ୍ରର ଧାରରେ କାଟିବା, ଯାହା ଏ ଶକୁନ୍ତଳାକୁ ମାଠିଆଟେ କାଖେଇଦେବା ବା ମାଠିଆଟେ ଧରେଇଦେବା, ସେଇଆ ଏଇଟା କେବଳ ତପୋବଳରେ ସମ୍ଭବ ହୋଇପାରେ, ଅନ୍ୟ କେହି କରିପାରିବନି। ଏଇ କଥାଟି କବି କାଳିଦାସ କ'ଣ ଲେଖୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଶକୁନ୍ତଳା ନାଟକରେ ଏଇ କଥାର ଏଇ ଯେଉଁ ଉପମାଟି ଗଙ୍ଗାଧର ମହେର ଏଠି ଦେଇଛନ୍ତି ଏହା ତାଙ୍କର ମୌଳିକ ନିଜସ୍ୱ ନା ଶକୁନ୍ତଳା ନାଟକର ଛାୟାରେ ଲେଖା ହେଇଛନ୍ତି। କବି କାଳିଦାସ ଏହି ସମ୍ପର୍କରେ କ'ଣ ଲେଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।